କ'ଣ କହିବି ଆଜ୍ଞା, ସରକାର ତ ମୋ କଥା 6 ବର୍ଷ ହେଲା କିଛି ଶୁଣିଲେନି, ଆଜି ପର୍ଯ୍ୟନ୍ତ ହେଲା ଶୁଣିଲେନି। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଏତିକି ଅନୁରୋଧ କରୁଛି, ମା ଆଖିର ଲୁହ କ'ଣ ସରକାରଙ୍କୁ କିଛି ଦେଖାଯାଉନି। ମୋଟେ ଦେଖାନ୍ 6 ବର୍ଷ ହେଇଗଲା ଆସିକରି, ମୁଁ ଗୋଟେ ନ୍ୟାୟ ପାଇଲିନି। ମୋର CCTV ଫୁଟେଜ୍ ଥାଇ, ମୋର ସବୁ ଜିନିଷ ଥାଇ, ପ୍ରତ୍ୟକ୍ଷଦର୍ଶୀ ଥାଇ, ଆସାମୀ ବୁଲୁଛନ୍ତି ମୋ ପାଖରେ, ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛି, ମୋତେ ଟିକେ ଯଦି ଦୟାକରି ମୋତେ ଟିକେ ନ୍ୟାୟ ଦିଅନ୍ତେ, CBI କି ତଦନ୍ତ କରିବାକୁ ଦେଇ ଯଦି ନ୍ୟାୟ ମୁଁ ପାଆନ୍ତି, ଟିକେ ମୁଁ ଶାନ୍ତିରେ ମରିପାରନ୍ତି। ମରିବି ତ ସମୟ ହେଇଗଲା, ଆସି ମରିବି, ଆଉ ସେଟା ନ୍ୟାୟ ପାଇଲିନି ମରିବି। କେମିତିଆ ସରକାର ଏ ଦୁନିଆରେ କେମିତି ଚଳେଇଛନ୍ତି, ଓଡ଼ିଶାକୁ କେମିତି ଚଳେଇଛନ୍ତି। ମାର ଦୁଃଖ, ହଁ, ତାଙ୍କର ସ୍ଲୋଗାନ ହେଉଛି ମାଆକୁ ସମ୍ମାନ ଗାଁକୁ କାମ। ଏ ମାଆକୁ ଦେଖୁନ, ମୁଁ ବା ମୋର ପୁଅ ମରିଛି, ମୁଁ ବା ଗଲି ନ୍ୟାୟ ମାଗିବାକୁ ବିଧାନସଭାକୁ। ମୁଁ 14 ଦିନ ରହିଲି ଜେଲରେ, ମୋର ଆସାମୀ ବୁଲୁଛନ୍ତି ବାହାରେ, ଆଉ କ'ଣ କହିବି, ଆଉ କ'ଣ କହିବି, କି କଥା କହିବି। କେମିତିଆ ସରକାର ଇଏ, କେମିତିଆ ଇଏ ଦେଶକୁ ଚଳେଇଛନ୍ତି, କେଉଁ ବାବଦରେ ଏମିତି ଆମକୁ କାହିଁକି ଏମିତି ହନ୍ତସନ୍ତ କରୁଛନ୍ତି। ବିଷ ଟିକେ ହେଲେ ଦେଇଦେଉନାହାନ୍ତି, ଆମେ ଖାଇଦେଇ ମରିଯାଆନ୍ତୁ, ପାଇଯାଆନ୍ତା ଗୋଟେ କାମ। ଅନେଇକିରି କାହିଁ ଆଶା କରିବ, ହେଇଛୁ କ୍ରାଇମବ୍ରାଞ୍ଚକୁ ଦେଇଥିଲି, କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ କିଛି କଲା ନାହିଁ, କିଛି କୌଣସି ଜିନିଷ ସେ କଲା ନାହିଁ। ଦୟାକରି ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଦୟାକରି CBIକୁ ଦେଇଦିଅନ୍ତୁ, CBI ନେଇଯାଉ କେସ, ସେ ଠିକ୍ଠାକ୍ ସବୁ ଠିକ୍ଠାକ୍ କରିଦେବ, ମୁଁ ଆସାମୀକି ପାଇଯିବି। ଅପାରଗ ସରକାର ଦେଇପାରିବ ନାହିଁ, କୌଣସି ମତେ ସେ ସରକାର ମୋତେ ନ୍ୟାୟ ଦେଇପାରିବ ନାହିଁ। CBI ନେଲେ ମୋର କେସ୍ ଫାଇନାଲ୍ ହେବ, ଇଏ କ୍ରାଇମବ୍ରାଞ୍ଚ ତାଙ୍କରି ହାତରେ, ଆଉ ନେତା ମନ୍ତ୍ରୀଙ୍କ ହାତରେ କ୍ରାଇମବ୍ରାଞ୍ଚ। ସେ ନିଜେ କହିଥିଲେ ସେଇ କଥା, ସେ ନିଜେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ, ସେ ନିଜେ ମୋତେ ଆଇଥିଲେ କହିଥିଲେ, ଭାଇରାଲ୍ ହେଇଥିଲା ସବୁଆଡ଼କୁ, ନେତା ମନ୍ତ୍ରୀଙ୍କ ହାତରେ କ୍ରାଇମବ୍ରାଞ୍ଚ ରହିଛନ୍ତି ହେଲା। ସେ କୌଣସି ମୋତେ ଶୁଣିବେ ନାହିଁ, ସେ ତାଙ୍କ ପାଖକୁ ଯାଇକରି ସେ କେସ୍କୁ ଦାବି 6 ବର୍ଷ ହେଇଗଲା, ସେ ଦୟାକରି ସେ ତାକୁ କ୍ରାଇମବ୍ରାଞ୍ଚରୁ ସେ CBIକୁ ଦେଇଦିଅନ୍ତୁ, ମୁଁ ନ୍ୟାୟ ପାଇବି।